କେବେ ଭାବିଛନ୍ତି ହଜାର ହଜାର ବର୍ଷ ତଳେ ପ୍ରାଚୀନ ଭାରତରେ ଜୀବନ କେମିତି ଥିଲା? ମାନେ ଇତିହାସକାରମାନେ ଏତେ ପୁରୁଣା କଥା ସବୁ ଜାଣନ୍ତି କେମିତି? ହଁ, ଏଇଟା ବଡ଼ କୌତୁହଳର ପ୍ରଶ୍ନ। ସେମାନଙ୍କ ପାଖରେ କିଛି ଟାଇମ୍ ମେସିନ୍ ତ ନାହିଁ ନା? ସେଇଆ ତ। ତେବେ କେଉଁ ସୂତ୍ର ବା କହିବା ଗଲେ ପ୍ରମାଣକୁ ନେଇ ସେମାନେ ଅତୀତର ଏକ ଚିତ୍ର ଆଙ୍କନ୍ତି? ଏହା ପ୍ରକୃତରେ ଏକ ଗୁପ୍ତଚର କାମ ପରି ଲାଗେ। ଏକଦମ। ବିଭିନ୍ନ ପ୍ରକାରର ସୂତ୍ରକୁ ଏକାଠି କରି ଗୋଟେ ବଡ଼ ପଜଲ ସମାଧାନ କଲା ଭଳି ଆଉ କ'ଣ? ଆଚ୍ଛା, ମୋଟାମୋଟି ଭାବେ ଦେଖିଲେ ଦୁଇ ପ୍ରକାରର ମୁଖ୍ୟ ସୂତ୍ର ଅଛି ବୋଲି ଶୁଣିଛି। ଗୋଟିଏ ହେଲା ପ୍ରତ୍ନତାତ୍ତ୍ୱିକ ଆଉ ଅନ୍ୟଟି ସାହିତ୍ୟିକ, ଠିକ୍ ନା? ହଁ, ମୁଖ୍ୟତଃ ଏଇ ଦୁଇ ଭାଗ। ପ୍ରତ୍ନତାତ୍ତ୍ୱିକ ମାନେ ହେଲା ମାଟି ତଳୁ ଖୋଳି ବାହାର କରାଯାଇଥିବା ଜିନିଷପତ୍ର, ଭଙ୍ଗା କୋଠା, ମୁଦ୍ରା ଏସବୁ। ଆଉ ସାହିତ୍ୟିକ ମାନେ ହେଲା ସେହି ସମୟରେ ଲେଖାଯାଇଥିବା ବା ପରେ ସଂକଳିତ ହୋଇଥିବା ଗ୍ରନ୍ଥ। ଠିକ୍। ଆଜି ଆମେ ଏଇ ଦୁଇ ପ୍ରକାର ସୂତ୍ର ଭିତରକୁ ଟିକେ ଗଭୀର ଭାବେ ଯାଇ ଦେଖିବା। ହଁ, ଦେଖିବା ସେଗୁଡ଼ିକ କ'ଣ କହନ୍ତି, କେତେ ବିଶ୍ୱାସଯୋଗ୍ୟ, ଆଉ ଇତିହାସକାରମାନେ ଏସବୁକୁ ମିଶେଇ କେମିତି ଅତୀତର ରହସ୍ୟ ଖୋଲନ୍ତି। ତେବେ ଚାଲନ୍ତୁ ଏହି ରୋମାଞ୍ଚକର ଯାତ୍ରା ଆରମ୍ଭ କରିବା। ନିଶ୍ଚୟ। ପ୍ରଥମେ ଆସନ୍ତୁ ପ୍ରତ୍ନତାତ୍ତ୍ୱିକ ସ୍ରୋତରୁ ଆରମ୍ଭ କରିବା। ଆଉ ସେଥିରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଶିଳାଲେଖ। ହଁ, ଶିଳାଲେଖ ମାନେ ପଥର, ଧାତୁ ପ୍ଲେଟ୍ କିମ୍ବା ମାଟିପାତ୍ର ପରି କଠିନ ଜିନିଷ ଉପରେ ଖୋଦା ହୋଇଥିବା ଲେଖା। ପ୍ରଥମେ ତ ପଥର ବେଶୀ ବ୍ୟବହାର ହେଉଥିଲା ବୋଧେ? ହଁ, ଆରମ୍ଭରୁ ପଥର, ପରେ ପରେ ତମ୍ବାପଟା ବହୁତ ବ୍ୟବହାର ହେଲା, ବିଶେଷ କରି ଭୂମିଦାନ କଲାବେଳେ ରେକର୍ଡ ରଖିବା ପାଇଁ। ଆଉ ଭାଷା, ଲିପି ଏସବୁ ବି ତ ବଦଳିଥିବ ସମୟ ସହିତ। ନିଶ୍ଚୟ। ସବୁଠାରୁ ପୁରୁଣା ଲେଖାଗୁଡ଼ିକ ପ୍ରାକୃତ ଭାଷାରେ ଥିଲା। ଏଇଟା ସେତେବେଳର ସାଧାରଣ ଲୋକଙ୍କ ଭାଷା ଥିଲା। ଓହୋ, ଆଚ୍ଛା, ସଂସ୍କୃତ ନୁହେଁ? ନା, ସଂସ୍କୃତ ପରେ ବେଶୀ ବ୍ୟବହାର ହେଲା। ଜଣେ ଶକ ଶାସକ ଥିଲେ ରୁଦ୍ରଦାମନ। ସେ ପ୍ରଥମେ ଗୋଟେ ଲମ୍ବା ଶିଳାଲେଖ ପୁରା ଶୁଦ୍ଧ ସଂସ୍କୃତରେ ଲେଖିଥିଲେ। ଆଉ ସମ୍ରାଟ ଅଶୋକ, ତାଙ୍କ ଶିଳାଲେଖ ତ ବହୁତ ପ୍ରସିଦ୍ଧ। ହଁ, ଅଶୋକଙ୍କ ଅଧିକାଂଶ ଶିଳାଲେଖ ଥିଲା ପ୍ରାକୃତ ଭାଷା ଆଉ ବ୍ରାହ୍ମୀ ଲିପିରେ। କିନ୍ତୁ ତାଙ୍କ ସାମ୍ରାଜ୍ୟ ବହୁତ ବଡ଼ ଥିଲା ତ, ତେଣୁ ଉତ୍ତର ପଶ୍ଚିମ ଆଡ଼କୁ ଆରାମାଇକ୍, ଗ୍ରୀକ୍ ଭାଷା ଆଉ ଖରୋଷ୍ଠୀ ଲିପି ବି ବ୍ୟବହାର ହୋଇଛି। ଆଫଗାନିସ୍ତାନରେ ତ ଆରାମାଇକ୍, ଗ୍ରୀକ୍ ଦୁଇଟା ଯାକ ମିଳେ। ବାଃ, ତେବେ ଏହି ଶିଳାଲେଖଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ମାନେ ଏଥିରୁ କ'ଣ ଜଣାପଡ଼େ? ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାରଣ ଏହା ସିଧାସଳଖ ସେହି ସମୟର ସୂଚନା ଦିଏ। ଗୋଟେ ପ୍ରକାର ସରକାରୀ ରେକର୍ଡ ବା ଘୋଷଣାନାମା କହିପାରିବା। ଓହୋ। ଏଥିରେ ରାଜାଙ୍କ ଆଦେଶ, ତାଙ୍କ ସଫଳତା, ଯେମିତି ଆମେ କହିଲେ ରୁଦ୍ରଦାମନଙ୍କ ସୁଦର୍ଶନ ହ୍ରଦ ମରାମତି କଥା, ତାଙ୍କ ଧାର୍ମିକ ନୀତି, ଯେମିତି ଅଶୋକଙ୍କ ଧର୍ମ ପ୍ରଚାର କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନ ବା ଲୋକଙ୍କୁ ଦିଆଯାଇଥିବା ଦାନ ବିଷୟରେ ଲେଖାଥାଏ। ଦାନ ବିଷୟରେ ସେଥିରୁ କ'ଣ ଜଣାପଡ଼େ? ମଜାର କଥା ହେଲା, ଦାନପତ୍ରରେ ବେଳେବେଳେ ଦାତାଙ୍କ ନାଁ ସହିତ ତାଙ୍କ ବୃତ୍ତି ବି ଲେଖାଥାଏ, ଯେମିତି ଧୋବା, ବୁଣାକାର, ସୁନାରୀ, କମାର, ବଣିକ ଏମିତି ସବୁ। ଏଥିରୁ ସେ ସମୟର ସମାଜ, କିଏ କ'ଣ କାମ କରୁଥିଲେ, ସେସବୁର ଧାରଣା ମିଳେ ନା? ହଁ, ଏଇଟା ବଡ଼ ମଜାଦାର କଥା। ଆଉ ଆପଣ କହୁଥିଲେ ପ୍ରଶସ୍ତି ବୋଲି କିଛି ଥାଏ? ହଁ, ପ୍ରଶସ୍ତି। ଏଗୁଡ଼ିକ ବିଶେଷ ଶିଳାଲେଖ, ଯେଉଁଥିରେ ରାଜା ବା ତାଙ୍କ ପୃଷ୍ଠପୋଷକଙ୍କୁ ବହୁତ ପ୍ରଶଂସା କରି ଲେଖାଯାଇଥାଏ, କାବ୍ୟ ଭଳି। ମାନେ ରାଜାମାନେ ନିଜର ପ୍ରଶଂସା ନିଜେ ଲେଖାଉଥିଲେ ଆଉ କ'ଣ? ରଏ ସେମିତି, କବିମାନେ ଲେଖୁଥିଲେ। ଏଗୁଡ଼ିକ ସ୍ଥାୟୀ ରେକର୍ଡ ତ, ଆଉ କିଛି କିଛିରେ ତାରିଖ ବି ଥାଏ। ଯୋଉଠି ତାରିଖ ନଥାଏ, ସେଠି ଲେଖା ଶୈଳୀକୁ ଦେଖି ସମୟ ଜଣାପଡ଼େ। ଏଇ ଲେଖା ଶୈଳୀ ଅଧ୍ୟୟନକୁ କହନ୍ତି ପାଲିଓଗ୍ରାଫି। ଆଉ ଶିଳାଲେଖ ଅଧ୍ୟୟନ ହେଲା ଏପିଗ୍ରାଫି। ବୁଝିଲି। କିନ୍ତୁ ଏଇ ପ୍ରଶସ୍ତି କଥାଟା, ଯଦି ରାଜା ନିଜେ ଲେଖାଉଛନ୍ତି, ତେବେ ସେ ନିଜର ଭୁଲ କଥା ବା ହାରିବା କଥା କାହିଁକି ଲେଖିବେ? ଏକଦମ ଠିକ୍ କଥା। ଏଇଟା ହିଁ ପ୍ରଶସ୍ତିର ଗୋଟେ ବଡ଼ ସମସ୍ୟା। ହଁ, ସେଥିରେ ତ ନିଶ୍ଚୟ ଅତିରଞ୍ଜନ ଥିବ। ନିଶ୍ଚୟ। ସେଗୁଡ଼ିକ ପ୍ରାୟତଃ ଏକପାଖିଆ ବିବରଣୀ ଦିଅନ୍ତି। ସଫଳତାକୁ ବହୁତ ବଢ଼ାଇ ଚଢ଼ାଇ ଲେଖାଯାଇଥାଏ। କାବ୍ୟକଥା ଉପରେ ଏତେ ଗୁରୁତ୍ୱ ଦିଆଯାଏ ଯେ ବେଳେବେଳେ ପ୍ରକୃତ ତଥ୍ୟ ହଜିଯାଏ। ଆଉ ଶିଳାଲେଖର ଆହୁରି ବି କିଛି ସାମଗ୍ରିକ ସମସ୍ୟା ଅଛି। ବେଳେବେଳେ ଅକ୍ଷର ଅସ୍ପଷ୍ଟ, ପଥର ଭାଙ୍ଗି ଯାଇଛି। ହଁ, ସେଇଟା ତ ହବ। କିଛି ଶବ୍ଦର ପ୍ରକୃତ ଅର୍ଥ ବୁଝିବା ବି କଷ୍ଟ। ଆଉ ସବୁଠୁ ବଡ଼ କଥା, ଆମ ପାଖରେ ଯାହା ଅଛି ତାହା ତ ଅଧା ଚିତ୍ର। କେତେ ଯେ ଶିଳାଲେଖ ନଷ୍ଟ ହୋଇଯାଇଛି ବା ମିଳିନି, କିଏ କହିବ? ଯେମିତି ହରପ୍ପା ମୋହର ଉପରର ଲେଖା ଆଜି ଯାଏ ପଢ଼ି ହେଲାନି। ଠିକ୍ ଅଛି। ଆଉ ଗୋଟିଏ କଥା, ଶିଳାଲେଖ ସାଧାରଣତଃ ବଡ଼ ବଡ଼ ଘଟଣା ଉପରେ ଧ୍ୟାନ ଦିଏ। ରାଜା, ଯୁଦ୍ଧ, ଦାନ।
ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ଚାଷବାସ କଥା ଏଥିରୁ ବେଶୀ ଜଣାପଡ଼େନି। ତେଣୁ ଶିଳାଲେଖ ଗୁରୁତ୍ୱପୂର୍ଣ୍ଣ ହେଲେ ବି ଏକୁଟିଆ ଯଥେଷ୍ଟ ନୁହେଁ, ଅନ୍ୟ ସୂତ୍ର ସହ ମିଳାଇବା ଦରକାର। ନିହାତି ଦରକାର। ଠିକ୍ ଅଛି, ଶିଳାଲେଖରୁ ତ ରାଜା, ଆଦେଶ, ଦାନ କଥା ଜଣାପଡ଼େଲା, କିନ୍ତୁ ବେପାର ବଣିଜ, ଅର୍ଥନୀତି କଥା, ସେଥିପାଇଁ ନିଶ୍ଚୟ ମୁଦ୍ରା ବା କଏନ୍ ଗୁଡ଼ାକ ବହୁତ କାମ ଦେଉଥିବା। ହଁ, ମୁଦ୍ରା ଅଧ୍ୟୟନ, ନ୍ୟୁମିସ୍ମାଟିକ୍ସ, ଅର୍ଥନୈତିକ ଇତିହାସ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ାକ ତ ମାଟି ତଳୁ ହଠାତ୍ ମିଳିଯାଏ ଶୁଣିଛି। ହଁ, ବହୁତ ସମୟରେ ସେମିତି ହୁଏ, ଚାଷ କଲାବେଳେ ବା ଘର ତିଆରି ବେଳେ। ପ୍ରଥମେ ଯେଉଁ ମୁଦ୍ରା ମିଳିଥିଲା ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀ ଆଖପାଖରୁ, ସେଗୁଡ଼ିକ ଥିଲା ପଞ୍ଚଚିହ୍ନିତ ମୁଦ୍ରା। ପଞ୍ଚଚିହ୍ନିତ ମାନେ ରୂପା ବା ତମ୍ବା ଉପରେ କିଛି ଚିହ୍ନକୁ ଜୋରରେ ମାଡ଼ କରି ଛାପି ଦିଆଯାଉଥିଲା। ପରେ ଯେବେ ଇଣ୍ଡୋଗ୍ରୀକ୍ ଶାସକମାନେ ଆସିଲେ, ସେମାନେ ପ୍ରଥମେ ମୁଦ୍ରାରେ ରାଜାଙ୍କ ନାଁ ଆଉ ଚିତ୍ର ଛାପିଲେ। ଓହୋ, ଏଇଟା ତ ବଡ଼ ପରିବର୍ତ୍ତନ। ନିଶ୍ଚୟ। ଏହାପରେ କୁଷାଣମାନେ ଆସିଲେ, ସେମାନେ ଭାରତରେ ବହୁତ ସୁନା ମୁଦ୍ରା ଚଳାଇଲେ। ଆଉ ଜାଣିଛନ୍ତି, ତାଙ୍କ ସୁନାମୁଦ୍ରା ପରବର୍ତ୍ତୀ ଗୁପ୍ତଯୁଗର ସୁନାମୁଦ୍ରାଠାରୁ ବି ଅଧିକ ଖାଣ୍ଟି ଥିଲା। ଆଶ୍ଚର୍ଯ୍ୟ କଥା। ହଁ, କନିଷ୍କଙ୍କ ମୁଦ୍ରାରେ ଗୋଟେ ପଟେ ରାଜା ଆଉ ଅନ୍ୟପଟେ ଗ୍ରୀକ୍ ଦେବତା, ଭାରତୀୟ ଦେବତାଙ୍କ ଚିତ୍ର ବି ଥିଲା। ଗୁପ୍ତମାନେ ତ ସବୁଠୁ ବେଶୀ ସଂଖ୍ୟାରେ ସୁନାମୁଦ୍ରା ଜାରି କରୁଥିଲେ। ଏତେ ସବୁ ମୁଦ୍ରାରୁ କ'ଣ ଜଣାପଡ଼େ? ଗୋଟିଏ ତ ହେଲା, ଯେଉଁ ଅଞ୍ଚଳରୁ ଯେଉଁ ରାଜାଙ୍କ ମୁଦ୍ରା ମିଳେ, ସେଥିରୁ ତାଙ୍କ ରାଜ୍ୟର ସୀମା ବିଷୟରେ କିଛି ଧାରଣା ମିଳେ। ଆଉ ପୋଷ୍ଟ ମୌର୍ଯ୍ୟ ଆଉ ଗୁପ୍ତ ଯୁଗରେ ଏତେ ସଂଖ୍ୟକ ମୁଦ୍ରା ମିଳିବା, ଏପରିକି ବଣିକ ସଂଘ, ସୁନାରୀ ସଂଘ ବି ମୁଦ୍ରା ଜାରି କରିବା, ଏସବୁ ସେ ସମୟର ବାଣିଜ୍ୟର ଉନ୍ନତି ଦେଖାଏ। କିନ୍ତୁ ଗୋଟେ କଥା ଅଛି, ଖ୍ରୀଷ୍ଟାବ୍ଦ 6ଠ ଶତାବ୍ଦୀ ପରେ କୁଆଡ଼େ ସୁନାମୁଦ୍ରାର ସଂଖ୍ୟା ହଠାତ୍ କମିଗଲା। ଏହାର ମାନେ କ'ଣ? ସେତେବେଳେ ଭାରତରେ କିଛି ଆର୍ଥିକ ସଙ୍କଟ ଆସିଥିଲା? ଏଟା ଗୋଟେ ବଡ଼ ବିତର୍କର ବିଷୟ। ଇତିହାସକାରଙ୍କ ଭିତରେ କିଛି ଜଣ କହନ୍ତି, ହଁ, ପଶ୍ଚିମ ରୋମାନ ସାମ୍ରାଜ୍ୟର ପତନ ହେଲା, ତେଣୁ ରୋମ୍ ସହ ବାଣିଜ୍ୟ କମିଲା, ସୁନା ଆସିବା କମିଲା, ମୁଦ୍ରା କମିଲା, ଏହା ଅର୍ଥନୈତିକ ଅବନତିର ସଂକେତ। କିନ୍ତୁ ଅନ୍ୟ କିଛି ଇତିହାସକାର ଯୁକ୍ତି କରନ୍ତି ଯେ ହୁଏତ ବାଣିଜ୍ୟର ଧରଣ ବଦଳିଗଲା, ନୂଆ ସ୍ଥାନୀୟ ବଜାର, ନୂଆ ନେଟୱାର୍କ ଗଢ଼ି ଉଠିଲା। ଆଉ ସେମାନେ ଦେଖାନ୍ତି ଯେ ଯଦିଓ ମୁଦ୍ରା କମ୍ ମିଳୁଛି, ସେହି ସମୟର ଲେଖାପଢ଼ାରେ, ମାନେ ଶିଳାଲେଖରେ, ବହିପତ୍ରରେ ମୁଦ୍ରାର କଥା ତ ଅଛି। ତେବେ କେବଳ ମୁଦ୍ରା କମିଯିବାକୁ ଦେଖି ସିଧା କହିହେବନି ଯେ ସଙ୍କଟ ଥିଲା। ହଁ, ସେଇଆ କିଛି ଇତିହାସକାରଙ୍କର ମତ। ଅନ୍ୟ ପ୍ରମାଣ ସହ ମିଶେଇ ଦେଖିବାକୁ ପଡ଼ିବ। ବୁଝିଲେ। ଏବେ ଆସିବା ପ୍ରତ୍ନତତ୍ତ୍ୱର ଆଉ ଗୋଟେ ବଡ଼ ଅଂଶକୁ, ଭୌତିକ ଅବଶେଷ। ମାନେ ସେଇ ଭଙ୍ଗା ମନ୍ଦିର, ସ୍ତୂପ, ପୁରୁଣା କାନ୍ଥ, ମାଟିପାତ୍ର, ମୂର୍ତ୍ତି, ଅଳଙ୍କାର, ଏମିତିକି ପୁରୁଣା କବର। ଏସବୁ କେମିତି ଇତିହାସ ଲେଖାରେ ସାହାଯ୍ୟ କରେ? ଆରେ, ଏଗୁଡ଼ିକ ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସେହି ସମୟର ଲୋକଙ୍କ ଜୀବନଶୈଳୀ, ବିଶ୍ୱାସ, କଳା, କାରିଗରୀ ବିଷୟରେ ସିଧାସଳଖ କଥା କୁହେ। ଆଚ୍ଛା। ଆଉ ମଜାର କଥା ହେଲା, ଏହି ଭୌତିକ ଅବଶେଷକୁ ଇତିହାସ ଲେଖିବା ପାଇଁ ଗମ୍ଭୀର ଭାବେ ବ୍ୟବହାର କରିବାଟା ମାତ୍ର ପ୍ରାୟ 200 ବର୍ଷ ହେବ ଆରମ୍ଭ ହୋଇଛି। ଆଉ ଏହା ଆମର ପୁରୁଣା ବୁଝାମଣାକୁ ପୁରା ଉଲ୍ଟାପଲ୍ଟା କରିଦେଇଛି। ସତେ? କେମିତି? ସବୁଠୁ ବଡ଼ ଉଦାହରଣ ହେଉଛି ହରପ୍ପା ସଭ୍ୟତା। 1920 ଦଶକ ପୂର୍ବରୁ ଲୋକେ ଭାବୁଥିଲେ ଭାରତୀୟ ସଭ୍ୟତା ବୈଦିକ ଯୁଗରୁ, ମାନେ ପ୍ରାୟ ଖ୍ରୀଷ୍ଟପୂର୍ବ 1500 ବା ତାପରେ ବୁଦ୍ଧଙ୍କ ସମୟରୁ ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀ ଆରମ୍ଭ। ହଁ, ଏୟା ତ ସାଧାରଣ ଧାରଣା। କିନ୍ତୁ ଯେତେବେଳେ ହରପ୍ପା ଆଉ ମହେଞ୍ଜୋଦାରୋରେ ଖନନ ହେଲା, ଦେଖାଗଲା ଯେ ତା ପୂର୍ବରୁ ଏକ ଅତ୍ୟନ୍ତ ଉନ୍ନତ ସହରୀ ସଭ୍ୟତା ଥିଲା। ଏହା ଭାରତୀୟ ଇତିହାସକୁ ଆହୁରି କେତେ ହଜାର ବର୍ଷ ପଛକୁ ନେଇଗଲା। ଏହା ଗୋଟେ ବିପ୍ଳବ ଭଳି ଥିଲା ସେତେବେଳେ। ବାଃ, ଏଇଟା ତ ବହୁତ ବଡ଼ କଥା। ତେବେ ଏହି ଖନନରୁ ଆଉ କ'ଣ କ'ଣ ଜଣାପଡ଼େ? ମାଟି ତଳେ ତ ସବୁ ଜିନିଷ ମିଶାମିଶି ହୋଇ ପଡ଼ିଥିବ। ନା, ପ୍ରତ୍ନତତ୍ତ୍ୱବିତ୍ମାନେ ବହୁତ ସାବଧାନତାର ସହ ଖନନ କରନ୍ତି। ପୁରୁଣା ବସତିର ଭଙ୍ଗାରୁଜା ଅଂଶ ଉପରେ ଧୀରେ ଧୀରେ ମାଟି ଜମି ଜମି ଯାହା ଢିପ ବା ସ୍ତୂପ ଭଳି ହୋଇଯାଏ, ତାକୁ ମାଉଣ୍ଡ କହନ୍ତି। ଆଚ୍ଛା। ଖନନ ମୁଖ୍ୟତଃ 2 ପ୍ରକାର। ଗୋଟେ ହେଲା ଭୂଲମ୍ବ, ଭର୍ଟିକାଲ, ମାନେ ସିଧା ତଳୁକୁ ଖୋଳିବା। ଏଥିରେ ଅଲଗା ଅଲଗା ସ୍ତରରୁ ଜିନିଷ ମିଳେ। ସବୁଠୁ ତଳ ସ୍ତର ସବୁଠୁ ପୁରୁଣା। ଏଥିରୁ ସମୟ ଅନୁସାରେ ସଂସ୍କୃତିର କ୍ରମ ଜଣାପଡ଼େ। ଓହୋ, ଲେୟର ବାଇ ଲେୟର। ହଁ, ଆଉ ଗୋଟିଏ ହେଲା ଭୂ-ସମାନ୍ତର, ହରିଜଣ୍ଟାଲ, ମାନେ ଗୋଟିଏ ସ୍ତରକୁ ପୁରାଟା ଖୋଲିବା। ଏଇଟା ବହୁତ ଖର୍ଚ୍ଚ ସପେକ୍ଷ କାମ, କିନ୍ତୁ ଏଥିରୁ ସେହି ସମୟର ଗାଁ ବା ସହରର ଗୋଟେ ସମ୍ପୂର୍ଣ୍ଣ ଚିତ୍ର ମିଳିଯାଏ। ଆଉ ଏଥିରୁ କ'ଣ ମିଳେ? ଖାଲି ସହର ନୁହେଁ, କବର ବି ମିଳେ। କବର ଭିତରେ କ'ଣ ଅଛି
ସାଧାରଣ ମାଟିପତ୍ର ନା ଦାମୀ ଅଳଙ୍କାର, ସେଥିରୁ ସେ ଲୋକର ସାମାଜିକ ସ୍ଥିତି ବିଷୟରେ କିଛି ଅନୁମାନ ହୁଏ। ପୋଡ଼ି ଯାଇଥିବା ଶସ୍ୟ ବା ମଞ୍ଜିର ଅବଶେଷରୁ ସେମାନେ କ'ଣ ଖାଉଥିଲେ ତାହା ଜଣାପଡ଼େ। ଆଉ ବିଭିନ୍ନ ପ୍ରକାର ମାଟିପତ୍ରର ଡିଜାଇନ, ଯେମିତି ଗୋଟିଏ ଅଛି ଚିତ୍ରିତ ଧୂସର ପାତ୍ର ବା PGW, ଏଗୁଡ଼ିକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଓ ସଂସ୍କୃତିକୁ ଚିହ୍ନିବାରେ ସାହାଯ୍ୟ କରେ। ବାଃ, ପ୍ରତ୍ନତତ୍ତ୍ୱ ତ ବହୁତ କିଛି କହୁଛି। ଏବେ ଆସିବା ଲିଖିତ ସୂତ୍ର ଆଡ଼କୁ, ମାନେ ସାହିତ୍ୟିକ ସ୍ରୋତ। ଆମର ବେଦ, ପୁରାଣ, ରାମାୟଣ, ମହାଭାରତ, ବୌଦ୍ଧ, ଜୈନ ଗ୍ରନ୍ଥ ଏସବୁ ତ ଅଛି। ଏଗୁଡ଼ିକୁ କେମିତି ସାହାଯ୍ୟ କରେ? ଏହି ସାହିତ୍ୟିକ ସ୍ରୋତଗୁଡ଼ିକ ସେ ସମୟର ଲୋକଙ୍କ ଚିନ୍ତାଧାରା, ତାଙ୍କ ବିଶ୍ୱାସ, ସାମାଜିକ ନିୟମ, ରାଜନୀତି ଏସବୁ ବିଷୟରେ ଜାଣିବା ପାଇଁ ଅମୂଲ୍ୟ। ପ୍ରଥମେ ଧାର୍ମିକ ସାହିତ୍ୟ କଥା ଦେଖନ୍ତୁ। ବେଦ ହେଲା ସବୁଠୁ ପୁରୁଣା। ହଁ, ଋଗ୍ବେଦ। ଋଗ୍ବେଦ ପ୍ରାୟ ଖ୍ରୀଷ୍ଟପୂର୍ବ 1500 ବେଳର। ତାପରେ ଆସିଲା ଯଜୁର, ସାମ, ଅଥର୍ବ ବେଦ, ଆଉ ତା ସହିତ ଯୋଡ଼ିତ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଗ୍ରନ୍ଥ। ଏସବୁ ଆର୍ଯ୍ୟମାନଙ୍କର ପ୍ରାରମ୍ଭିକ ଜୀବନ, ଧର୍ମ, ସମାଜ ବିଷୟରେ କହେ। ଏହାକୁ ବୁଝିବା ପାଇଁ ବି ଆଉ କିଛି ଗ୍ରନ୍ଥ ଅଛି ଶୁଣିଛି। ବେଦାଙ୍ଗ। ହଁ, ବେଦାଙ୍ଗ 6ଟି ଅଙ୍ଗ: ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଏଗୁଡ଼ିକ ବେଦକୁ ଠିକ୍ ଭାବେ ବୁଝିବା ଓ ବ୍ୟବହାର କରିବା ପାଇଁ ଲେଖା ହୋଇଥିଲା। ଆଉ ମହାକାବ୍ୟ, ରାମାୟଣ, ମହାଭାରତ, ଏଗୁଡ଼ିକ ତ ଘରେ ଘରେ ପରିଚିତ। ଏହାକୁ ଇତିହାସ କହି ହେବ କି? ମହାଭାରତରେ ତ ନିଜେ ଲେଖା ଅଛି ଏହା ଇତିହାସ ବୋଲି। ଦେଖନ୍ତୁ, ସେତେବେଳେ ଇତିହାସ ଶବ୍ଦର ଅର୍ଥ ଟିକେ ଅଲଗା ଥିଲା। ଏହାର ଅର୍ଥ ଥିଲା ଏହିପରି ଘଟିଥିଲା ବା ପରମ୍ପରା କଥା। ଆଜିକାଲି ଆମେ ହିଷ୍ଟ୍ରି କହିଲେ ଯେମିତି ତଥ୍ୟ ଆଧାରିତ କାଳକ୍ରମ ଅନୁସାରେ ଲେଖା ବୁଝୁଛୁ, ସେମିତି ନଥିଲା। ଆଚ୍ଛା। ମହାକାବ୍ୟଗୁଡ଼ିକ ମୂଳତଃ ମୁହେଁ ମୁହେଁ ଚାଲି ଆସୁଥିଲା। ପରେ ଲେଖା ହେଲା, ଆଉ ସମୟ ସହିତ ସେଥିରେ ବହୁତ କିଛି ମିଶିଲା: କାହାଣୀ, ଉପଦେଶ, ଦର୍ଶନ। ମହାଭାରତ ନିଜେ ହିଁ 8800 ଶ୍ଲୋକରୁ ଆରମ୍ଭ ହୋଇ ପାଖାପାଖି 1 ଲକ୍ଷ ଶ୍ଲୋକ ହୋଇଛି। ବାପ୍ରେ, ଏତେ? ହଁ, ତେଣୁ ଏଥିରେ ବିଭିନ୍ନ ସମୟର କଥା ଅଛି। ଏହାକୁ ଏକ ସାହିତ୍ୟିକ ଓ ସାଂସ୍କୃତିକ ଗ୍ରନ୍ଥ ଭାବେ ବହୁତ ଗୁରୁତ୍ୱ ଦିଆଯାଏ। କିନ୍ତୁ ଏହାର ପ୍ରତ୍ୟେକ ଘଟଣାକୁ ଅକ୍ଷରେ ଅକ୍ଷରେ ଐତିହାସିକ ସତ୍ୟ ବୋଲି ଧରିନେବା କଷ୍ଟକର। ଏଥିପାଇଁ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଦରକାର। ବୁଝିଲି। ଆଉ ବୌଦ୍ଧ, ଜୈନ ଗ୍ରନ୍ଥ? ସେଗୁଡ଼ିକ ବି ବହୁତ ମୂଲ୍ୟବାନ। ବୌଦ୍ଧ ଧର୍ମର ତ୍ରିପିଟକ, ସୂତ, ବିନୟ, ଅଭିଧାମ, ଜାତକ କାହାଣୀ ଆଉ ଜୈନ ଧର୍ମର ଆଗମ ସୂତ୍ର, ଏସବୁ ସେହି ଧର୍ମର ବିକାଶ ସହିତ ସେ ସମୟର ସମାଜ, ଅର୍ଥନୀତି, ରାଜନୀତି ବିଷୟରେ ବି କହେ। ବିଶେଷ କରି ଜାତକ କାହାଣୀରେ ସାଧାରଣ ଲୋକଙ୍କର ଜୀବନ, ବେପାର ବଣିଜ କଥା ବହୁତ ମିଳେ। ଏତେ ଗଲା ଧାର୍ମିକ ସାହିତ୍ୟ। ଅଣଧାର୍ମିକ ସାହିତ୍ୟ ବି ତ ଥିବ, ଯେମିତି ଆମେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କଥା ଶୁଣୁ। ନିଶ୍ଚୟ ଅଛି, ଏବଂ ସେଗୁଡ଼ିକ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତି ପାଣିନିଙ୍କ ଅଷ୍ଟାଧ୍ୟାୟୀ, ଏଇଟା ମୂଳତଃ ଗୋଟେ ବ୍ୟାକରଣ ବହି। ହଁ, ସଂସ୍କୃତ ବ୍ୟାକରଣ। କିନ୍ତୁ ସେ ବ୍ୟାକରଣ ନିୟମ ବୁଝେଇବାକୁ ଯେଉଁ ଉଦାହରଣ ଦେଇଛନ୍ତି, ସେଥିରୁ ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀ ବେଳର ସମାଜ, ଅର୍ଥନୀତି ବିଷୟରେ ଜଣାପଡ଼େ। ବାଃ, ଏଇଟା ତ ଭାରି ଚମତ୍କାର କଥା। ସେମିତି ଧର୍ମସୂତ୍ର, ଧର୍ମଶାସ୍ତ୍ରଗୁଡ଼ିକରେ ଆଇନ କାନୁନ, ସାମାଜିକ କର୍ତ୍ତବ୍ୟ, ବିଭିନ୍ନ ବର୍ଣ୍ଣଙ୍କ କାମ, ବିବାହ ନିୟମ, ସମ୍ପତ୍ତି ଅଧିକାର, ଦଣ୍ଡବିଧାନ ଏସବୁ ବିଷୟରେ ଲେଖା ଅଛି। ଆଉ ଅର୍ଥଶାସ୍ତ୍ର, ଏଟା ତ କୁଆଡ଼େ ମୌର୍ଯ୍ୟ ଯୁଗର? ହଁ, ଅର୍ଥଶାସ୍ତ୍ରକୁ ମୌର୍ଯ୍ୟ ଯୁଗ ସହ ଯୋଡ଼ାଯାଏ। ଯଦିଓ ଏବେ ଅନେକେ ମନେ କରନ୍ତି ଯେ ଏହା ଗୋଟିଏ ସମୟରେ ବା ଜଣେ ଲେଖକଙ୍କ ଦ୍ୱାରା ଲେଖା ନୁହେଁ, ବରଂ ଏଥିରେ ବିଭିନ୍ନ ସମୟର ଅଂଶ ଅଛି। କିନ୍ତୁ ତଥାପି ମୌର୍ଯ୍ୟ ଯୁଗର ଶାସନ ପ୍ରଣାଳୀ, ଅର୍ଥନୀତି, ସମାଜ ବୁଝିବା ପାଇଁ ଏହା ଏକ ଅଦ୍ୱିତୀୟ ଗ୍ରନ୍ଥ। ଏହାଛଡ଼ା କାବ୍ୟ, ନାଟକ, ଜୀବନୀ ଏସବୁ ବି ଥିବ? ବହୁତ ଅଛି। ଅଶ୍ୱଘୋଷଙ୍କ ବୁଦ୍ଧଚରିତ, ଭାସ, କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍, ବିଶାଖା ଦତ୍ତଙ୍କ ମୁଦ୍ରାରାକ୍ଷସ, ବାଣଭଟ୍ଟଙ୍କ ହର୍ଷଚରିତ। ଏହି ତାଲିକା ବହୁତ ଲମ୍ବା। ଏସବୁ କେବଳ ସାହିତ୍ୟ ନୁହେଁ, ସେ ସମୟର ସଂସ୍କୃତି, ରାଜଦରବାରର ଚାଲିଚଳନ, ଏମିତିକି କିଛି ରାଜନୈତିକ ଘଟଣା ବିଷୟରେ ବି ସୂଚନା ଦିଏ। ଏତେ ସବୁ ତ ହେଲା ଆମ ଦେଶର ସୂତ୍ର। କିନ୍ତୁ ବାହାର ଲୋକ କି ତ ଆସୁଥିଲେ ଭାରତକୁ, ଗ୍ରୀକ୍, ରୋମାନ, ଚୀନୀ, ସେମାନେ ଯାହା ଲେଖିଯାଇଛନ୍ତି ସେଗୁଡ଼ାକ କେତେ କାମରେ ଆସେ? ବିଦେଶୀ ବିବରଣୀ ଗୋଟେ ଅଲଗା ଦୃଷ୍ଟିକୋଣ ଦିଏ, ଯାହା ବେଳେବେଳେ ଆମ ନିଜ ସ୍ରୋତରେ ମିଳେ ନାହିଁ। ଯେମିତି ଗ୍ରୀକ୍ ଦୂତ ମେଗାସ୍ଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସି ଇଣ୍ଡିକା ବୋଲି ବହି ଲେଖିଥିଲେ।
ମୂଳ ବହିଟା ଏବେ ନାହିଁ, ହଜିଯାଇଛି। ଆରେ ତେବେ କେମିତି ଜଣାପଡ଼ିଲା? ପରବର୍ତ୍ତୀ ଗ୍ରୀକ୍ ଓ ରୋମାନ ଲେଖକମାନେ ତାଙ୍କ ବହିର ବହୁତ କଥା ଉଦ୍ଧାର କରି ଲେଖିଛନ୍ତି। ସେଥିରୁ ମୌର୍ଯ୍ୟ ପ୍ରଶାସନ, ପାଟଳିପୁତ୍ର ସହର ବିଷୟରେ ବହୁତ କିଛି ଜଣାପଡ଼େ। ଆଚ୍ଛା। ସେମିତି ଆଉ ଗୋଟା ବହି ଅଛି, ପେରିପ୍ଲସ୍ ଅଫ୍ ଦି ଇରିଥ୍ରିଆନ୍ ସି। କିଏ ଲେଖିଛି ଜଣାନାହିଁ, କିନ୍ତୁ ସେଥିରେ ଭାରତର ବନ୍ଦର ଆଉ ରୋମ୍ ସହିତ ସମୁଦ୍ର ବାଟରେ ବେପାର କଥା ବହୁତ ଭଲ ଭାବେ ଲେଖା ଅଛି। ଟୋଲେମି, ପ୍ଲିନିଙ୍କ ଲେଖାରୁ ବି ଏସବୁ ଜଣାପଡ଼େ। ଆଉ ଚୀନ ଦେଶରୁ ଯେଉଁମାନେ ଆସୁଥିଲେ? ହଁ, ବୌଦ୍ଧ ଧର୍ମର ପ୍ରସାର ପରେ ଅନେକ ଚୀନୀ ତୀର୍ଥଯାତ୍ରୀ ଭାରତ ଆସିଥିଲେ ବୌଦ୍ଧ ଗ୍ରନ୍ଥ ଖୋଜିବାକୁ, ବୁଦ୍ଧଙ୍କ ସହ ଜଡ଼ିତ ଜାଗା ଦେଖିବାକୁ। ଫାସିଆନ୍, ହୁଏନ୍ସାଙ୍ଗ୍ ଏମାନଙ୍କ ନାଁ ଶୁଣିଛି। ହଁ, ଫାହିୟାନ୍ ଆସିଥିଲେ ଗୁପ୍ତା ସୁପାଡ଼େ, ଆଉ ହୁଏନ୍ସାଙ୍ଗ୍, ତାଙ୍କୁ ଜ୍ୱାନଜାଙ୍ଗ୍ ବି କହନ୍ତି, ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ସେମାନେ ଯାହା ଦେଖିଲେ, ଯେଉଁଠିକି ଗଲେ, ସେ ସମୟର ଭାରତୀୟ ସମାଜ, ଧର୍ମ, ଶିକ୍ଷାନୁଷ୍ଠାନ ଯେମିତି ନାଳନ୍ଦା ମହାବିହାର ବିଷୟରେ ବହୁତ ବିସ୍ତୃତ ଭାବରେ ଲେଖିଲେଇଛନ୍ତି। କିନ୍ତୁ ଏହି ବାହାର ଲୋକମାନେ ଯାହା ଲେଖିଛନ୍ତି ସେସବୁ କ'ଣ ପୁରା ଠିକ୍? ସେମାନେ ତ ଆମ ଭାଷା, ଆମ ରୀତିନୀତି ଭଲ ଭାବେ ଜାଣିନଥିବେ ନା? ଏକଦମ ସତ କଥା। ବିଦେଶୀ ବିବରଣୀ ବ୍ୟବହାର କଲାବେଳେ ବହୁତ ସତର୍କ ରହିବାକୁ ପଡ଼େ। କାହିଁକି? କାରଣ ସେମାନେ ଅନେକ କଥା ଶୁଣାଶୁଣି କରି ଲେଖିଥାନ୍ତି। ନିଜ ସଂସ୍କୃତିର ଚଷମାରେ ଦେଖି ଆମ ଜିନିଷକୁ ଭୁଲ ବୁଝିଥାନ୍ତି ବା ଭୁଲ ବ୍ୟାଖ୍ୟା କରିଥାନ୍ତି। ଏମିତିକି କିଛି ଅବିଶ୍ୱାସନୀୟ ମିଛ କଥା ବି ଲେଖିଯାଇଛନ୍ତି। ଓହୋ, ଯେମିତି? ଯେମିତି ମେଗାସ୍ଥିନିସ୍ ଲେଖିଥିଲେ ଯେ ଭାରତରେ ଦାସପ୍ରଥା ନଥିଲା, ଯାହାକି ସମ୍ପୂର୍ଣ୍ଣ ଭୁଲ। ସେ ବୋଧେ ଆମ ସମାଜର ବ୍ୟବସ୍ଥାକୁ ଠିକ୍ରେ ବୁଝିପାରିନଥିଲେ। ତେଣୁ ସେମାନଙ୍କ ଲେଖାକୁ ବି ଅନ୍ୟ ସୂତ୍ର ସହ ମିଳେଇ ଦେଖିବା ଦରକାର। ନିହାତି। ବିଶେଷ କରି ପ୍ରତ୍ନତାତ୍ତ୍ୱିକ ପ୍ରମାଣ ସହ ମିଳେଇ ଯାଞ୍ଚ କରିବା ବହୁତ ଜରୁରୀ। ଠିକ୍ ଅଛି। ତେବେ ଆମ ପାଖରେ ଏତେ ପ୍ରକାରର ସୂତ୍ର ଅଛି। ପଥର ଲେଖା, ମୁଦ୍ରା, ଭଙ୍ଗା ଘର, ମାଟି ପାତ୍ର, ପୁରୁଣା ବହି, ବାହାର ଲୋକଙ୍କର ଲେଖା। ବାପ୍ରେ, ଏସବୁକୁ ଏକାଠି କରି ଇତିହାସ ଲେଖିବା ତ ବହୁତ ବଡ଼ କାମ ହୋଇଥିବ। ନିଶ୍ଚିତ ଭାବେ। ଆଉ ବେଳେବେଳେ ଗୋଟିଏ ସୂତ୍ର ଆଉ ଗୋଟିଏ ସୂତ୍ରଠାରୁ ପୁରା ଅଲଗା କଥା କହୁଥାଏ। ସେତେବେଳେ କ'ଣ କରାଯାଏ? ଏଇଟା ହିଁ ତ ଇତିହାସକାରଙ୍କର ସବୁଠୁ ବଡ଼ ଆହ୍ୱାନ ଆଉ କାମ। ପୂର୍ବେ ଲିଖିତ ସୂତ୍ରକୁ, ବିଶେଷ କରି ଧାର୍ମିକ ବହିଗୁଡ଼ାକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ପ୍ରତ୍ନତତ୍ତ୍ୱକୁ ଏତେ ଗୁରୁତ୍ୱ ଦିଆଯାଉ ନଥିଲା। କିନ୍ତୁ ଏବେ ସେମିତି ନୁହେଁ ବୋଧେ। ନା, ଏବେ ବୁଝାପଡ଼ିଛି ଯେ କେବଳ ଗୋଟିଏ ପ୍ରକାର ସୂତ୍ର ଉପରେ ନିର୍ଭର କଲେ ଚଳିବା ନାହିଁ। ସବୁଠୁ ଭଲ ଉପାୟ ହେଉଛି ସାହିତ୍ୟରେ ଯାହା ଲେଖା ଅଛି ତାକୁ ପ୍ରତ୍ନତତ୍ତ୍ୱରୁ ମିଳୁଥିବା ପ୍ରମାଣ ସହିତ ଯୋଡ଼ି ଦେଖିବା। କିଛି ଉଦାହରଣ ଦେଇ ବୁଝେଇବେ କି? ହଁ, ଯେମିତି ବୈଦିକ ଗ୍ରନ୍ଥରେ ଯେଉଁ ସମାଜ କଥା ଅଛି ତାକୁ ସେହି ସମୟ ସହ ଯୋଡ଼ାଯାଉଥିବା ଚିତ୍ରିତ ଧୂସର ପାତ୍ର ବା PGW ସଂସ୍କୃତିରୁ ମିଳୁଥିବା ଜିନିଷପତ୍ର ସହ ତୁଳନା କରାଯାଉଛି। ସେମିତି ପାଲି ଭାଷାରେ ଲେଖା ବୌଦ୍ଧ ଗ୍ରନ୍ଥକୁ NBPW ବା ଉତ୍ତରକଳା ପଲିସିର ପାତ୍ର ମିଳୁଥିବା ଜାଗା ଆଉ ସମୟ ସହ ଯୋଡ଼ି ଦେଖାଯାଉଛି। ଆଉ ଏମିତି କିଛି ଉଦାହରଣ ଅଛି କି ଯେଉଁଠି ପ୍ରତ୍ନତତ୍ତ୍ୱ ଆମର ପୁରୁଣା ଧାରଣାକୁ ବଦଳେଇ ଦେଇଛି? ବହୁତ ଅଛି। ଯେମିତି ପୁରାଣରେ ରାଜାମାନଙ୍କର ବହୁତ ଲମ୍ବା ଲମ୍ବା ବଂଶାବଳୀ ଆଉ ସମୟ ଦିଆଯାଇଛି। କିନ୍ତୁ ପ୍ରତ୍ନତତ୍ତ୍ୱ ଖୋଳାଖୋଳି ସେହି ସମୟକୁ ସବୁବେଳେ ମାନୁନାହିଁ। ଓହୋ। ଉଦାହରଣ ସ୍ୱରୂପ ପୁରାଣା କୁହେ ରାମାୟଣର ସମୟ ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ। କିନ୍ତୁ ଅଯୋଧ୍ୟାରେ ଯେଉଁ ଖନନ ହୋଇଛି ସେଠି ସେତେ ପୁରୁଣା କୌଣସି ବଡ଼ ସହର ବା ବସତିର ଚିହ୍ନବର୍ଣ୍ଣ ମିଳୁନାହିଁ। ଆଚ୍ଛା। ସେହିପରି ମଥୁରାରୁ ଯେଉଁ ସବୁଠୁ ପୁରୁଣା ଜିନିଷ ମିଳିଛି ତାହା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟ 300 ଭିତରର। ଏହା ମହାଭାରତରେ କୁହାଯାଇଥିବା କୃଷ୍ଣଙ୍କ ସମୟ ସହ ମେଳ ଖାଉନି। ତେବେ ଏହାର ମାନେ କ'ଣ? ଏହାର ମାନେ ନୁହେଁ ଯେ ଏ କାହାଣୀଗୁଡ଼ିକ ମିଛ ବା ଏହାର କୌଣସି ମୂଲ୍ୟ ନାହିଁ। ଏହାର ସାଂସ୍କୃତିକ ମୂଲ୍ୟ ବହୁତ। କିନ୍ତୁ ଯେତେବେଳେ ଆମେ ଐତିହାସିକ କାଳକ୍ରମ ବା ତାରିଖ କଥା କହୁଛେ ସେତେବେଳେ ଶିଳାଲେଖ, ମୁଦ୍ରା, ମାଟିପାତ୍ର ଭଳି ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଅଧିକ ନିର୍ଭରଯୋଗ୍ୟ। ପ୍ରତ୍ନତତ୍ତ୍ୱ ଏକ ପ୍ରକାର ରିଆଲିଟି ଚେକ୍ ଭଳି କାମ କରେ। ବୁଝିଲି ମୁଁ। ଏହି ପୁରା କାମରେ ଆମ ଦେଶର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବା ASIର ଭୂମିକା ତ ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ। ନିଶ୍ଚିତ ଭାବରେ। ASI 1861ରେ ସ୍ଥାପିତ ହେଲା। ଆଲେକ୍ଜାଣ୍ଡର କନିଂହାମ୍ ଥିଲେ ତାର ପ୍ରଥମ ମୁଖ୍ୟ। ତା ପୂର୍ବରୁ କଲକାତାର ଏସିଆଟିକ୍ ସୋସାଇଟି 1784ରୁ ମଧ୍ୟ ଏହି ଦିଗରେ କାମ କରୁଥିଲା। ଏମାନେ ହିଁ ଭାରତର ଏତେ ସବୁ ପ୍ରତ୍ନତାତ୍ତ୍ୱିକ ଜାଗା ଖୋଜିବା, ଖୋଳିବା, ସାଇତି ରଖିବା ଆଉ ତା ଉପରେ ଗବେଷଣା କରିବାରେ
ମୁଖ୍ୟ ଭୂମିକା ନେଇଛନ୍ତି। ଆଉ ସେ ପୁରୁଣା ଲେଖାଗୁଡ଼ାକ ଯେମିତି ବ୍ରାହ୍ମୀ ଲିପି ତାକୁ ପଢ଼ିବା କେମିତି ସମ୍ଭବ ହେଲା ସେଗୁଡ଼ାକ ତ କେହି ବୁଝିପାରୁନଥିଲେ କୁଆଡ଼େ। ହଁ, ଏଇଟା ଗୋଟେ ବଡ଼ କାହାଣୀ। ଏକ ବୈପ୍ଳବିକ ମୋଡ଼ ଆସିଲା 1838 ମସିହାରେ। ଜଣେ ଇଂରେଜ ଅଧିକାରୀ ଥିଲେ ଜେମ୍ସ ପ୍ରିନ୍ସେପ୍। ଜେମ୍ସ ପ୍ରିନ୍ସେପ୍। ହଁ, ସେ ବ୍ରାହ୍ମୀ ଆଉ ଖରଷ୍ଟି ଲିପିକୁ ପଢ଼ିବାରେ ସଫଳ ହେଲେ। ଏହା ପୂର୍ବରୁ ଅଶୋକଙ୍କର ଏତେ ସବୁ ଶିଳାଲେଖ ଆମ ସାମ୍ନାରେ ଥିଲା, କିନ୍ତୁ ସେଥିରେ କ'ଣ ଲେଖା ଅଛି କେହି ଜାଣିନଥିଲେ। ଆରେ ତାପରେ ପ୍ରିନ୍ସେପ୍ଙ୍କର ଏହି ଆବିଷ୍କାର ପରେ ହଠାତ୍ ପ୍ରାଚୀନ ଭାରତର ଇତିହାସର ଗୋଟେ ବିରାଟ ଅଧ୍ୟାୟ ଖୋଲିଗଲା। ଇତିହାସକାରମାନେ ପ୍ରଥମ ଥର ପାଇଁ ସେହି ସମୟର ଲିଖିତ ପ୍ରମାଣକୁ ଆଧାର କରି ରାଜବଂଶଗୁଡ଼ିକର ସଠିକ୍ କାଳକ୍ରମ, ବଂଶାବଳୀ ତିଆରି କରିପାରିଲେ। ଏହା ହିଁ ଆଧୁନିକ ଇତିହାସ ଲେଖାର ମୂଳଦୁଆ ପକାଇଲା। ବାଃ, ଏହା ତ ସତରେ ଏକ ରୋମାଞ୍ଚକର ଗୁପ୍ତଚର କାହାଣୀ ପରି। ଇତିହାସକାରମାନେ ଖଣ୍ଡ ଖଣ୍ଡ ପ୍ରମାଣ, କେଉଁଠି ପଥର ଲେଖା, କେଉଁଠି ପୁରୁଣା ମୁଦ୍ରା, କେଉଁଠି ଭଙ୍ଗା ମାଠିଆ, କେଉଁଠି ପୁରୁଣା ପୋଥି, କେଉଁଠି ବିଦେଶୀ ଯାତ୍ରୀର ଡାଏରୀ, ଏସବୁକୁ ଯୋଡ଼ି ଯୋଡ଼ି ତୁଳନା କରି ଅନୁମାନ ଲଗାଇ ହଜାର ହଜାର ବର୍ଷ ତଳର ଏକ ଚିତ୍ର ଆଙ୍କିବାକୁ ଚେଷ୍ଟା କରୁଛନ୍ତି। ଏକଦମ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ଗୋଟିଏ ପ୍ରକାରର ସୂତ୍ର ନିଜେ ସମ୍ପୂର୍ଣ୍ଣ ନୁହେଁ କିମ୍ବା ସବୁବେଳେ ପୁରା ଠିକ୍ ନୁହେଁ। ସବୁର କିଛି ନା କିଛି ସୀମାବଦ୍ଧତା ଅଛି। ହଁ, ସେଇଟା ତ ଆମେ ଦେଖିଲେ। ତେଣୁ ଗୋଟେ ସନ୍ତୁଳିତ ଆଉ ଯଥାସମ୍ଭବ ସତ୍ୟର ପାଖାପାଖି ଚିତ୍ର ପାଇବା ପାଇଁ ସବୁ ପ୍ରକାରର ସୂତ୍ରକୁ ଏକାଠି ବିଚାର କରିବା, ସମାଲୋଚନା କରି ଦେଖିବା, ଆଉ ପ୍ରତ୍ନତତ୍ତ୍ୱ ଆଉ ସାହିତ୍ୟକୁ ପରସ୍ପର ସହ ମିଳେଇ ଯାଞ୍ଚ କରିବା ନିହାତି ଜରୁରୀ। ଏହି ସମନ୍ୱୟ ହିଁ ପ୍ରକୃତ ଚାବିକାଠି। ହଁ, ପ୍ରାଚୀନ ଭାରତକୁ ବୁଝିବାର ଚାବିକାଠି। ଶେଷରେ ସମସ୍ତଙ୍କ ପାଇଁ ଏକ ଚିନ୍ତା କରିବା ଭଳି ପ୍ରଶ୍ନ ଛାଡ଼ିଯାଉଛି। ଆମେ ଜାଣିଲେ ଯେ ବହୁତ କିଛି ପ୍ରମାଣ ହୁଏତ ହଜିଯାଇଛି, ଆଉ କିଛିକୁ ଆମେ ଏଯାଏଁ ପଢ଼ିପାରିନାହୁଁ, ଯେମିତି ହରପ୍ପା ଲିପି। ତେବେ ଭାବି ଦେଖନ୍ତୁ, ପ୍ରାଚୀନ ଭାରତୀୟ ଜୀବନ ବା ସେମାନଙ୍କ ବିଶ୍ୱାସର ଏମିତି କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଇପାରେ ଯାହା ବିଷୟରେ ଆମେ ଆଜି ଯାହା ଜାଣିଛୁ ବୋଲି ଭାବୁଛୁ ତାହା ହୁଏତ ପୂରାପୂରି ଭୁଲ ହୋଇପାରେ, କେବଳ ଏଥିପାଇଁ ଯେ ସେଇ ବିଷୟରେ ଠିକ୍ ସୂତ୍ର ବା ପ୍ରମାଣ ଆଜିଯାଏଁ ଆମ ହାତରେ ଲାଗିନି କିମ୍ବା ଆମେ ତାକୁ ବୁଝିପାରିନାହୁଁ।